ଜୁହାର ଯେ ମା ସମଲେଇ କେନ୍ତା ଆସ ସମସ୍ତେ, ଆଶା କରୁଛି ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଇଟା ହଉଛେ ସୋମବାର ଦିନ ସନ୍ଧ୍ୟାରେ ସନ୍ଧ୍ୟାରଟା ଏଇଟା ରୋଜା ଆଉ ଲିଜା ପଢ଼ୁଥିଲେ। ସନ୍ଧ୍ୟା ହେଇଥିଲା ନ, 7:30 ହେଇଥିଲା ନ। ଆମର ରୋଜାର ପାଖେ ବସିଲେ ଯାଇକିନା ସେ ଲେଖ୍ସି, ନହେଲେ ନାଇଁ ଲେଖେ, ଠକଟିଆ। ସେଥିଲାଗି ମୁଁ ତାର ପାଖେ ବସିକିନା ଏଇଟା ଲେଖୁଥିଲି ତାକେ। ଦେଖ ସେ କେତେ ବଦମାସି ହଉଛେ। ମୁଁ ଏଇଟା ଏଇନ ଅଟା ବି ଚିଟକୁଥିଲି। ମୁଁ ତରକାରୀ ବି ବସେଇ ଦେଇଥିଲି, ତରକାରୀ ନାଇଁ ଦେଖି। ଆଉ ଲିଜା ବି ପଢ଼ୁଛି, ଦୁଇ ଲୋକ ସାଙ୍ଗେ ପଢ଼ୁଛନ୍। ପଢ଼ୁଥିଲେ ବେଲେ ମୁଁ ବସିକିନା ଅଟା ବି ଚିଟକି ଦେସି, ଭାବିଲି ଚିଟକି ଦଉଛେ। ଆଉ ଦିନେ ଦିନେ ମଝାରେ ମୁଁ ବ୍ଲଗ୍ ବି ଛାଡ଼ି ନା ପାର୍ବା। ଚିଟକି ଦେମା ଅଟା କେଚିନ ଭଲ କରି, ହେଇଗଲା ଆମର ଅଟାଟା ବି। ଆଉ ଟିକେ ଚିଟକି ଦେଲେ ହେଇଯିବା। ରୋଜା ଏଇଟା କାଁ କାଣା କହୁଥିଲା, ମୁଁ ସାଉଣ୍ଡଟା କମ୍ କରିଦେଇଛେ। ଚାଲ ଆମ ରୋଜା କାଣା କହୁଛି ଯେ ଶୁନମା। ଏଇଟା ଥିଲା ସୋମବାର ଦିନଟା, ଏଇଟା ହେଉଛି ମଙ୍ଗଳବାର ଦିନ। ଏଇଟା ଆମେ କେନ୍କି ଯିବା ଲାଗି ରେଡ଼ି ହେଲୁ ନା ଦେଖ, ଆମେ ଏଇଟା ସ୍କୁଲ ଯିବା ଲାଗି ରେଡ଼ି ହେଉଥିଲୁ ଆମ ରୋଜାର ଆଡ଼ମିସନ୍ ବୁଝିବାର୍ ଲାଗି। ସେ କାହ୍ନାର ବି ଆଡ଼ମିସନ୍ ଥିଲା, ତାର ବି ବୁଝ। ଏଇଟା ହେଉଛି ଆମ ରୋଜାର ସାଙ୍ଗ, ଦୁଇ ଲୋକ ହାୟ କହିଦେଉଛନ୍। ଆମ ରୋଜା ବଡ଼ାଏ, ସେ ସାନେ, ସେ 2.5 ମାସର ସାନେ। ଏମାନଙ୍କର ଦୁଇ ଲୋକ ଜଣଙ୍କ ଆଡ଼ମିସନ୍ କରିବାର ଲାଗି ଏଇଟା ବାହାରୁଥିଲୁ, ମାନେ ବୁଝିକିନା ଆସବାର୍ ଲାଗି। ଆଉ ଦେଖ ଏଇଟା ଦୁଇ ଲୋକ କେନ୍ତା ଫଟୋ ଉଠେଇଛନ୍ ଯେ, ଦେଇଦେଇଛି ମୁଁ ଏଇଟା। ଆମେ ବାହାରି ଯାଇଥିଲୁ ନା ଦେଖ, ଏଇଟା ଯାଉଛୁ ଆମେ, ଏଇଟା ଯାଉଛୁ ଆମେ ଗୋଲବଜାର ଆଡ଼େ। ଏଇଟା RGBM ସ୍କୁଲ ଯାଉଥିଲୁ ଦେଖ, ଏଇଟା ସ୍କୁଲ ସାମ୍ନାଟା। ଆଉ ସ୍କୁଲର ନାଇଁ ଉଠେ, ଏଇଟା ଆମେ ଘରକେ ପଳେଇ ଆସିଥିଲୁ ନ। ତାପରେ କଞ୍ଚା କଦଲୀର ମୁଁ ଆଜି ଦେଖଉଛେ କେନ୍ତା ଛାନ୍ମି ଯେ। ଦେଖ ଏଇଟା କଞ୍ଚା କଦଲୀକି ଛାଲି ଛଡ଼େଇକିନା କାଟି ଦେଇଥିଲି, ଆଲୁ ବି କାଟିଥିଲି, ଏଥିରେ ଟିକେ ମିର୍ଚା ଗୁଣ୍ଡ ଦେଇଦେଲି, ଆଉ ନୁନ ହଳଦୀ ଦେଇଦେମା, ଜିରା ପାଉଡ଼ର ଧନିଆ ପାଉଡ଼ର ବି ଟିକେ ଦେଇଦେମା, ଆଉ ଭଲସେ ସାନି ଦେମା। ଏଥିରେ ନୁନ ଦେଇଦେଲି, ଏଇଟା ହେଇଥିଲା ନ 11:30। ଦେଖ ସବୁ ଟିକେ ଟିକେ ଦେଇଦେଉଛି ମୁଁ ଗୁଣ ମସଲା ବି, ଭଲସେ ଏଇଟା ଛାନି ଛାନି ଦେମା, ସାନି ଦେମା, ତାପରେ ଛାନ୍ମା ଟିକେ ରଖିଦେଇକିନା।
देखो भल से मैं छानी देली ना तर आपा भी पलि आसते न कहला गोटे घर के आसते देख आम रोजा के बनाऊे इनता खेल मैंने देखले छुआ दिन कथा टे मन पड़ जाएसी आम भी बनाऊल इनता खेलु देख मटीर से कत जिन बनईे बोले मुझे उठे यहाँ माटी रो कांची गुड़ी खेलीटा देखो ये से धुई धुआ होना थी न बनी सारी न तापरे में फिर रंधा बढ़ा करमा देखो ये माच भाजु थी छोटिया माच सान सानटा मसला सानिकिना खाली चटुटे भाजी दूली एटा मोर दाल भी होता ये थिला ना फुटे दे थिली ना धनिया पतर टिके दे देली एटा मोर राहड़ दाल कर थिली मोर भात भात करी ना जाई थिली स्कूल आसला पर एटा करू छे এটা কলা বলে আমি বারো হয়ে গেছিলাম না এটা আমি গ্যাসটা সোলো করি কিনা ভাজুছে নালে পুড়ি যাওয়া মাছটা মাছ কে ভাজলে সান মাছ ভাল লাগছে ডালটা বন্ধ করে দিয়েছিল না মাছটা বিটা হয়ে যেত না তারপরে আমি কদিল কে রেখে দিলি এটা দেখ তেল বসিয়ে দিয়েছিলি তেল গরম হয়ে গেল না তারপরে এটা ছানি দেওয়া ছুয়া মানে কদিল কে ভজা কলে নাই খান এটা ছানি দিলে খাইছান ছানি দেওয়া লাল লাল করি দেখ পুরা ফুলি ফুলি যাচ্ছে ভাল বি লাগুলো ছুঁয়া মানে সব খাইদেলি আর ভজা কলে তো কে নিয়ে খাইতে ছানবাটা নাই বাহার করি না এটা তো জালির ইয়েটা এবার এতে ছানি দেছে এতে বি ছানি দিলে তেল নিয়ে আসে এতে মু এতে ছানি দিলি দেখো তারপরে আর যেটা থাকলে আসেনি পরে ছানি দেওয়া ମୁଁ ଆଲୁ ବି ଦେଇଥିଲି ବ୍ଲଗ୍ଟା ମୁଁ ଗୁରୁବାର ଦିନ ଛାଡ଼ିଲି ଏଇଟା ବି ପୁରା ଭଲସେ ଛାନି ଦେମା
ଦେଖ ପୁରା ଭଲ ଲାଲ ଲାଲ ହେଇଯାଉଛି ପୁରା। ଗୋଟେ ବାଇ ଟେଷ୍ଟ ହେଲା ଯେ ମୁଁ ତା ସାଙ୍ଗେ ଟିକେ କଥା ଲାଗୁଥିଲି, ନାଇଁ ଦେଖେ ନଟା ଆଉ ମୋ ତିଲଟା ବି ପୁରା ଲାଲ ଲାଲ ହେଇଯାଇଛି। ତାପରେ ସବୁକି ଛାନି ଦେମା, ସବୁ ହେଇଯାଇଥିଲା ନ, ଖାଲି ଏଇଟା ବାକି ଥିଲା କରବାର୍ ଲାଗି। ମୋ ରୋଜା ଏଇଟା ଗୋଟେ ପ୍ଲେଟ୍ ନଉଥିଲା, କାଣା କରବାର୍ ଲାଗି ସେ କାଣା ଖାଇବାର୍ ଲାଗି ସେ ବାହାର କରବା ଯେ ବି ପକେଇ ଦେଇଛେ। ଛଅଟା କଦଳୀ କାଟିଥିଲି ମୁଇଁ, ତାର୍ ସାଙ୍ଗେ ଆଳୁ ଦୁଇଟା ଦେଇଦେଇଥିଲି ମିଡ଼ିୟମ୍ ସାଇଜ୍ର। ଆଳୁ ଏନ୍ତା ଛାଣିଦେଲେ ଭଲ ଲାଗ୍ସି। ଏଇଟା ବି ମୋର ହେଇଯାଇଥିଲା ନ, ବାହାର କରିଦେଲି। ଦେଖ ମୋର କେନ୍ତା ହେଇଛି ଯେ, ଭଲ ଲାଗୁଥିଲା ବି। ଏଇଟା ଆଳୁ ମାନେ ଥିଲା ଲାଷ୍ଟକେ, ମୁଁ ଏକା ସାଙ୍ଗେ ବି ନାଇଁ ପକେଇ, ଆଳୁର ଟିକେ ଟାଇମ୍ ଲାଗ୍ବା, ସେଟା ଟିକେ ଜଲ୍ଦି ହେଇଯିବା ବୋଲିକିନା ଆଳୁ ଆଳୁକୁ ବାଛି ଦେଇଥିଲି। ଏନ୍ତା ଗୋଟେ ଦୁଇଟା ପଡ଼ିଯାଇଥିଲା, ତାପରେ ତେଲ ମାନେ ଛିଟିକିଥିଲା ବି ମୁଁ ଟିକେ ପୁଞ୍ଚି ଦେଉଥିଲି। ଆଳୁ ବି ଆଉ ଥରେ ସାନି ସାରିଥିଲି ନ, ନାଇଁ ଦେଖି ଆଜିର ବ୍ଲଗ୍ଟା ଭଲ ଲାଗ୍ଲେ ଲାଇକ୍ ସେୟାର୍ କମେଣ୍ଟ